ଆଇଆଇସି ଲାଞ୍ଚ ସରକାର ଲାଞ୍ଚୁଆ ଆଇଆଇସି ଜେଲ୍ ଯିବା ପରେ ପ୍ରଶ୍ନ ଆଇଆଇସି ଲାଞ୍ଚୁଆ ନା ସରକାର କାହା ଛତ୍ରଛାୟାରେ ବିପୁଳ ଅର୍ଥ ଠୁଳ କରୁଥିଲେ ବୈପାରୀଗୁଡ଼ା ଆଇଆଇସି ଅର୍ଥ ଭାଗ ବଣ୍ଟା ନ ଛିଡ଼ିବାରୁ ପଡ଼ିଲେ କି ଭିଜିଲାନ୍ସ ସେଲରେ ଥାନା ବାବୁଙ୍କ ଗଞ୍ଜେଇ ଲିଙ୍କର ଗୁମର ଖୋଲିବ ଭିଜିଲାନ୍ସ ଜେରା ହେବେ କି ଡିଲର ବଡ଼ମାଛ ବୈପାରୀଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ନଗଦ 37 ଲକ୍ଷ ଟଙ୍କା ବାହାରିବା ପରେ ସରକାରଙ୍କୁ ନିଶାନା କରିଛି ବିଜେପି ଦଳର ଅଭିଯୋଗ ଦୁର୍ନୀତିକୁ ନୀତି କରିଛନ୍ତି ରାଜ୍ୟ ସରକାର ଜିରୋ ଟଲେରାନ୍ସ ରୁହେ ହାଇ କରପ୍ସନ୍ ହୋଇଛି ସରକାରଙ୍କ ନୀତି ଥାନା ବାବୁଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ରଖି ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ଟାଣିଲା ବିଜେପି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ତିନୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରେ ବି କେମିତି ପାଇଲେ ପଦୋନ୍ନତି କାହା ସୁପାରିଶରେ ନବୀନ ନିବାସରେ ଚାକିରି ପାଇଥିଲେ ସୁଶାନ୍ତ କାହା ରାଜନୈତିକ ଛତ୍ରଛାୟା ତଳେ ରହି ଗୋଟାଉଥିଲେ କଳା ଟଙ୍କା ସୁଶାନ୍ତଙ୍କ ଗଞ୍ଜେଇ କାରବାରରେ ଏହି ଦୁଇ ଜଣ ନେତାଙ୍କ ସମ୍ପୃକ୍ତି ଥିଲା କି ବୋଲି ପ୍ରଶ୍ନ କରି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି କାଠଗଡ଼ାରେ ରାଜା ସ୍ୱାଇଁ ଓ ଅରୁଣ ସାହୁ ଅନ୍ଡିଭାଇଡେଡ୍ କୋରାପୁଟ ସେ ରାୟଗଡ଼ା ମାଲକାନଗିରି ନବରଙ୍ଗପୁର ଏହି ଅଞ୍ଚଳରୁ ଗଞ୍ଜେଇ ଆସିକରି ନୟାଗଡ଼ରେ ଷ୍ଟକିଂ ହେଉଛି ନୟାଗଡ଼ରୁ ଟ୍ରାନ୍ସଫର୍ ହେଉଛି ପୁରୀ କଟକ ଭୁବନେଶ୍ୱର ଅନ୍ୟ ଜାଗାକୁ ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି ସେ ନୟାଗଡ଼ର ସେ କିଏ ବିଜୁ ଜନତା ଦଳର ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନ୍କୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯେଉଁ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ ଓପିଏସ୍ସି ଜବ୍ ରାକେଟ୍ର ଖଳନାୟକ ସହ ସୁଶାନ୍ତଙ୍କ ସମ୍ପର୍କ ଓ ଅଲିଉଡ୍ ଲିଙ୍କର ଅବତାରଣା କରି ତାଙ୍କ ପଛରେ ଥିବା ବଡ଼ ମାଛ କିଏ ବୋଲି ପ୍ରଶ୍ନ କରିଛି ବିଜେପି ଚଳଚ୍ଚିତ୍ରରେ ସୁଶାନ୍ତ ବିଜେଡି ସାଂସଦଙ୍କ ସହ ଅଭିନୟ କରିଥିବାରୁ ଏଥିରେ ବି ତାଙ୍କ କଳା ଟଙ୍କା ଲାଗିଥିବା ଅଭିଯୋଗ ଆଣିଛି ବିଜେପି ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି ବନ୍ଧୁଗଣ ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି ଜବ୍ ସ୍କ୍ୟାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି ଆଉ ଗୋଟେ କଥା ମଧ୍ୟ ଆସୁଛି ସେ ଓଲିଉଡ୍ ମୁଭିରେ ଆକ୍ଟିଂ କରୁଛନ୍ତି ଯେଉଁ ଓଲିଉଡ୍ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ୍ ମୁଭିରେ ଇନଭେଷ୍ଟମେଣ୍ଟ ହେଇଛି ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି ବିଧାୟକ ମନ୍ତ୍ରୀ ଛଡ଼ା କିଛି ମାନେ ବିରୋଧୀ ଦଳକୁ ଦିଶେନି ବିରୋଧୀ ଦଳ ତାଙ୍କର ଯେଉଁ ମନ୍ତବ୍ୟ ଦିଅନ୍ତି ସେ ମନ୍ତବ୍ୟରେ କିଛି ଆମର ଯାଞ୍ଚ ନାହିଁ ଶୁଣନ୍ତୁ ପୋଲିସ ପ୍ରତି ଲୋକଙ୍କ ରାସ୍ତା ଭରସା ଅଛି କିଛି ଫ୍ୟୁ ପୋଲିସ ସେଥିରେ ରେଡ୍ ରେଡ୍ ହୁଅନ୍ତି ଏବଂ ଟଙ୍କା ଲାଞ୍ଚ ଦେଇ ତାଙ୍କୁ ଦଣ୍ଡିତ ହେବାକୁ ପଡ଼େ ତେଣୁ ସେଥିରେ ସରକାରଙ୍କର କିଛି ସେଥିରେ ଆଭିମୁଖ୍ୟ ନଥାଏ କନେଷ୍ଟବଳରୁ ଚାକିରି ଆରମ୍ଭ କରିଥିବା ସୁଶାନ୍ତ ଶତପଥୀଙ୍କ କଟକରେ ବି ଥିଲା ସରକାରୀ ବାସଭବନ ଏକା ସାଙ୍ଗରେ ବୈପାରୀଗୁଡ଼ା ଓ କଟକର ଦୁଇଟି ସ୍ଥାନରେ ତାଙ୍କୁ ସରକାରୀ ବାସଭବନ କେମିତି ମିଳିଥିଲା ତାକୁ ନେଇ ଉଠିଛି ପ୍ରଶ୍ନ 2012ରେ ଜଗତସିଂହପୁରରେ କାମ କଲାବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବଡ଼ ଦଣ୍ଡ ମିଳିଥିଲା କ୍ୟାରିୟରରେ ଲାଗିଥିଲା ବ୍ଲାକ୍ ମାର୍କ ପୁଣି 2018ରେ କଟକ ଏସ୍ପି ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିଥିଲେ 2020ରେ ରାୟଗଡ଼ାର ଏସ୍ପିଙ୍କ ସୁପାରିଶ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଥିଲା ତିନି ତିନୋଟି ଆକ୍ସନ ପରେ ପୁଣି କେମିତି ପଦୋନ୍ନତି ପାଇ କଳା ଟଙ୍କାର ସୌଦାଗର ସାଜିଲେ ତାକୁ ନେଇ ଉଠିଛି ପ୍ରଶ୍ନ ଯେତେବେଳେ ତାକୁ ବୈପାରୀଗୁଡ଼ା ଥାନାକୁ ପୋଷ୍ଟିଂ କରାଗଲା ସେତେବେଳେ ଏସ୍ପି ନିହାତି ତାର ପୁରୁଣା ରେକର୍ଡ଼କୁ ଯାଞ୍ଚ କରିବାର ଥିଲା ଏବଂ ଇଏ କେଉଁ କେଲିବରର ଅଫିସର ଆର ମାନେ ଆର କାମଧାମ କେମିତି ଏହାର ନଲେଜ୍ କ'ଣ ଆଇନ ବିଷୟରେ ପବ୍ଲିକ୍ ଡିଲିଂ କେମିତି ଏଇସବୁ ଜିନିଷଟା ଧ୍ୟାନ ଦିଆଯାଏ ତ ଆଜିକାଲି କାହିଁକି ଦିଆଯାଉନି ଏବଂ ଏମାନେ କେମିତି ମ୍ୟାନେଜ୍ କରିକି ସବୁ ପୋଷ୍ଟିଂ ହେଉଛନ୍ତି ଇଏ ଗୋଟେ ନୂଆ କଥା ଆଗରୁ ଏସବୁ ହେଉନଥିଲା ଯେଉଁ 2014 ମସିହାରୁ 2017 ମସିହା ପର୍ଯ୍ୟନ୍ତ ତିଗିରିଆ ଥାନା ଅଧିକାରୀ ଥିଲେ ସିଏ ସେତେବେଳେ ଏଠିକାରେ ଯିଏ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ଛତ୍ରଛାୟା ତଳେ ରହି ଏହିଭଳି କାର୍ଯ୍ୟ କରୁଥିଲେ ଭିଜିଲାନ୍ସ ଟିମ୍ର ଯଦି ସତ୍ସାହସ ଅଛି ନିରପେକ୍ଷ ଭାବରେ ଏଠିକାରେ ଯିଏ ବର୍ତ୍ତମାନର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି ତାଙ୍କୁ ବି ମଧ୍ୟ ତଦନ୍ତ କରନ୍ତୁ ଯାହାଦ୍ୱାରା କି ଲୋକମାନେ ସତ୍ୟର ଉନ୍ମୋଚନ
ଜାଣିପାରିବେ। ଦୁର୍ଭାଗ୍ୟର କଥା ଯେ ନୟାଗଡ଼ର ପୂର୍ବତନ ମନ୍ତ୍ରୀଙ୍କ କଥା ଯେତେବେଳେ ଆସୁଛି ଆପଣ ବୁଝିପାରୁଥିବେ ନୟାଗଡ଼ର ପୂର୍ବତନ ମନ୍ତ୍ରୀ କିଏ ସେ ଏବଂ ସିଏ କେଉଁଭଳି ଭାବରେ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ନୟାଗଡ଼ିଆ ହିସାବରେ ନିଜକୁ ଦୁଃଖ ପ୍ରକାଶ କରୁଛି, ମୁଁ ନିଜକୁ ଘୃଣା ମନେ କରୁଛି ଯେ ସବୁ କେସ୍ରେ ସବୁ ଦୁର୍ନୀତିରେ ନୟାଗଡ଼ର ନେତାଙ୍କର ନାଁ ସମ୍ପୃକ୍ତି ଆସୁଥିବା ଦୃଷ୍ଟିରୁ ଆମେ ଲଜ୍ଜିତ, ଆମେ ଦୁଃଖିତ। କଳଟଙ୍କା ଠୁଳ ଅଭିଯୋଗରେ ଲାଞ୍ଚୁଆ କୁବେର ବାବୁ ସିନା ଜେଲ୍ ଗଲେ, ହେଲେ ତାଙ୍କ ପୃଷ୍ଠପୋଷକ କିଏ ଓ କାହା ଛତ୍ରଛାୟା ତଳେ ଏତେ ଦିନ ହେବ କଳାଟଙ୍କାର ଡିଲ୍ କରୁଥିଲେ ସେ ଉତ୍ତର ଏବେ ଭିଜିଲାନ୍ସ ପାଖରେ ନାହିଁ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।